ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯେ ପୋଷଣ ଟ୍ରାକର ଆପ୍ରେ ଏଫ୍ଆର୍ଏସ୍ କରିବା ସମୟରେ ଫେସ୍ ମିସମ୍ୟାଚ୍ ହେଲେ କ'ଣ କରିବା। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବ। ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ପୋଷଣ ଟ୍ରାକର ଆପ୍କୁ ଓପନ୍ କରିବା। ପୋଷଣ ଟ୍ରାକର ଆପ୍ ଓପନ୍ ହେଲା ପରେ ଅଙ୍ଗନବାଡ଼ି ୱାର୍କରରେ ଲଗ୍ଇନ୍ କରିବା। ଅଙ୍ଗନବାଡ଼ି ୱାର୍କର ଲଗ୍ଇନ୍ ହେଲା ପରେ ବେନିଫିସିଆରୀକୁ ଯିବା। ବେନିଫିସିଆରୀକୁ ଗଲା ମାସରୁ 3 ବର୍ଷ, ସେଇ କ୍ୟାଟେଗୋରୀକୁ ଆମେ ଚୁଜ୍ କରିବା। ସେଇ କ୍ୟାଟେଗୋରୀକୁ ଚୁଜ୍ କଲା ପରେ ଯେଉଁ ବେନିଫିସିଆରୀ ହେଉ ନାହିଁ, କେବଳ ସେ ତା ନାଁକୁ ଟଚ୍ କରିବା। ଟଚ୍ କଲା ପରେ କ୍ୟାପଚର୍ ଫେସ୍, ସେଥିରେ ଆକ୍ସେପ୍ଟ କଲେ, ଆକ୍ସେପ୍ଟ କଲା ପରେ କ୍ୟାପଚର୍ ଫେସ୍, ସେଥିରେ କ୍ଲିକ୍ କରିବା। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ୟାମେରା ଆସିଗଲା। କ୍ୟାମେରା ଆସିଗଲା ପରେ ଆପଣ ତା'ର ଫଟୋ ଉଠାଇ ନେବେ। ଫଟୋ ଉଠାଇଲା ପରେ କିଛି ସମୟ ପରେ ପ୍ରୋସେସିଂ ଇମେଜ୍, ପ୍ଲିଜ୍ ୱେଟ୍, ଟିକେ ୱେଟ୍ କରିବେ। କିଛି ସମୟ ୱେଟ୍ କଲା ପରେ ତା'ର ପୁରୁଣା ଫଟୋ ଯେଉଁ ଥିଲା, ସେଇ ଫଟୋ କଟିକି ନୂଆ ଫଟୋ ରାଇଟ୍ ସାଇଡ଼୍ରେ ତା'ର ଆସିବ। ଯେଉଁ ଫଟୋଟା ଆପଣ ଉଠାଇଥିବେ, ସେଇ ଫଟୋଟା ରାଇଟ୍ ସାଇଡ଼୍ରେ ଆସିବ। ସେଇ ଫଟୋ ଆସିଲା ପରେ ଭେରିଫାଇ ଫଟୋ, ସେଥିରେ ଭେରିଫାଇ କରିବେ। ଭେରିଫାଇ କଲା ପରେ କିଛି ସମୟ ୱେଟ୍ କରିବେ। କିଛି ସମୟ ୱେଟ୍ କଲା ପରେ ଆସିଯିବ ଆପଣଙ୍କର ସକ୍ସେସଫୁଲି ଦେଖେଇବ। ସକ୍ସେସଫୁଲି ହେଲା ପରେ ଆପଣ ସାଙ୍ଗେ ସାଙ୍ଗେ ଏଫ୍ଆର୍ଏସ୍ କରିବେ ନାହିଁ। 24 ଘଣ୍ଟା ପରେ, 24 ଘଣ୍ଟା ପରେ ଯାଇ ଆପଣ ଏଫ୍ଆର୍ଏସ୍ କରିବେ। 24 ଘଣ୍ଟା ପରେ ଆପଣ ଏଫ୍ଆର୍ଏସ୍ କଲା ପରେ ଆପଣଙ୍କର ଯେଉଁ ଫେସ୍ ମିସମ୍ୟାଚ୍ ଦେଖାଉଛି, ତାହା ଆଉ ଦେଖେଇବ ନାହିଁ। ଆପଣ ସେଇଭଳିଆ କରନ୍ତୁ, ଦେଖନ୍ତୁ, ଆପଣଙ୍କର ସବୁ ହୋଇଯିବ। ତ ଭିଡ଼ିଓକୁ ମୋର ଶେଷ ପର୍ଯ୍ୟନ୍ତ ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।